ନା କି ମାତ୍ର ଏକ ନମ୍ବର ୱାର୍ଡ ବାସିନ୍ଦା ହେଲେ ଭଲ ରାସ୍ତାଟେ ନାଇଁ ନ କି ଜାନା ଆନା ଲାଗି ନଦୀ ଉପରେ ପୁଲିଆଟେ ନାଇଁ ନ ମଣିଷ କଥା ତ ଦୂରର କଥା ପଶୁମାନେ ବି ଇ ମୂର୍ଷାନୁ ସେ ମୂର୍ଷାକେ ଯିବାକେ ଚାହିଁଲେ ପାଇନ୍ ଭିତରୁ ପାର ହେଇକିନା ଆଏସନ୍ ଇ ଦୃଶ୍ୟ ହେଉଛେ ସମ୍ବଲପୁର ମହାନଗର ନିଗମ ଏକ ନମ୍ବର ୱାର୍ଡ଼ର ସମ୍ବଲପୁର ସହରନୁ ମାତ୍ର 4 କିଲୋମିଟର ଭିତରେ ଇ ଜାଗା ରହିଥିବାର ବେଲ୍କେ ଜାମପାଲିନୁ ଝରାପାଲି ଆର୍ ମାଖନୁପଡ଼ା ଯିବାର ଲାଗି ଇ ଗୁଟେନ ରାସ୍ତା ପଡ଼ାକେ ଯୁଡ଼ିକି ରଖୁଛେ ମାନେ ଏତ୍କି ଅସୁବିଧାରେ ଯିବାର ଆବାର କରସନ୍ ତାଙ୍କର ପ୍ରେଗନେନ୍ସି ଟାଇମ୍ରେ ଯେନ୍ ନିଆ ଅନା କରସନ୍ ବି ଖଟ୍ରେ ବୋହି ଆନ୍ବେ ଲେଡ଼ିଜ୍ମାନଙ୍କୁ ଇନ ଆମ୍ବୁଲାନ୍ସ ଆସିକି ଖଣ୍ଡିଥିବା ତାପରେ ନେସନ୍ ଆଜ୍ଞା ଭାରି ମୁସ୍କିଲ ନେବାର ଆବାର ଟାଇମ୍ ମାନେ ବସବାସ କରବାଟା ବହୁତ ମୁସ୍କିଲ ହେ ଏକ ନମ୍ବର ୱାର୍ଡ଼େ ତାର୍ପରେ ବି ଆଜ୍ଞା ଏତ୍କି ଅବସ୍ଥା ଥିବାଟା ଗୋଟେ ଭାବୁନ କାଣା କହେମା ହଁ କରୁଛୁ ନା ଆଜ୍ଞା ନାଇଁ ଶୁଣବା କିଏ ଇନ ସବେ କୁଲି ମଜୁରୀ କରସୁଁ ଆମେ ଆଉ ଆମର ରାସ୍ତାଘାଟ ନେଇକିନା ଘର ଦ୍ୱାର ନେଇକିନା ଲାଟ୍ରିନ୍ ବାଥରୁମ୍ ନେଇକିନା କେନ୍ସି ଜିନିଷ ଗଭର୍ଣ୍ଣମେଣ୍ଟ ତାଙ୍କୁ ସାହାଯ୍ୟ ନାଇଁ କରବା ବୋଲେ ଆମେ ବହୁତ ଅସୁବିଧାରେ ଚଲୁଛୁଁ ସିଆଡ଼ୁ ବି ରାସ୍ତା ଅଛି ଗୋଟେ ସେଟା ବି ହେନ୍ତି କେଚେଡ଼ା ହେଇକିନା ପଡ଼ିଛି ଇଆଡ଼ୁ ବି କେଚେଡ଼ା ହେଇକିନା ପଡ଼ିଛି ହଁ ବୋଲେ ଛୁଆମାନେ ଯେନ୍ ଟାଇମ୍ରେ ପାନ୍ ବଢ଼ିଯାଏସି ବୋଲେ ଛୁଆମାନେ ପଡ଼ି ଯାଇ ନାଇଁ ପାରନ୍ ଆଉ ଘରେ ହେନ୍ତି ବସି ରହେସନ୍ ଛୋଟ ଛୋଟ ଛୁଆମାନଙ୍କୁ ତ ହେନ୍ତି ଜହ ପାଣି ପଠେଇ ନାଇଁ ହଏ ବୋଲେ ହେନ୍ତି ଘରେ ବସିକିନା ରହେସନ୍ ବହୁତ ଅସୁବିଧା ହେଉଛି ଆମକୁ ଆସବାର ଯିବାର ଲାଗି ଆଉ ଯେତେବେଳେ ମେଡ଼ିକାଲ କାମ ପଡ଼ିଲେ ଆମକୁ ବହୁତ ଆଉ ଅସୁବିଧା ହେସି ଆମ୍ବୁଲାନ୍ସ ବି ନାଇଁ ଯାଏ ବାକି ଅଧା ଦିନ ରହେସି ତାହାକୁ ଫେରେ ଯଦି ଏମର୍ଜେନ୍ସି ଥିବା ବୋହିକରି ଆନ୍ସୁଁ ଖଟିଆରେ ବୋହିକରି ଆଣିକରି ତାହାକୁ ଫେଲେ ଫେରେ ଇଏ କରସୁଁ ଆର୍ ନେଇକରି ମେଡ଼ିକାଲ ନେଇକି ଯାଏସୁଁ ବର୍ଷା ମାସ ବହୁତ ପାନ୍ ହେଇଯାଏସି ଆମର ପୁରା ସବୁଆଡ଼େ ଭରି ଯାଏସି ବାକି ହେତ୍କି ବେଲେ କାଁ କରିବୁ ଆଜ୍ଞା ଇଆଡ଼ ଲୋକ ଇଆଡ଼େ ଆର୍ ସିଆଡ଼େ ଲୋକ ସିଆଡ଼େ କାହିଁ କାହିଁ ଆଜ୍ଞା ନେଇ ଯାଇପାରୁ ଆଉ ଟିକେ ଭଲ ହେତା ଏଇଟା ଜଲ୍ଦି କରତ ବୋଲି କହେସୁଁ ତାହାକୁ ଯେ ସେମାନେ କହେସନ୍ ହଁ ଏଇଟା ଏଇ ବର୍ଷ ହେଇଯିବା ଏଇଟା ସାଙ୍ଗେ ସାଙ୍ଗେ କାମ କରମୁ ବୋଲିକରି କହେସନ୍ ସେମାନେ ଲେକିନ୍ କେବେ ନା ବହୁତ ଥର ଆସିଲେନ ଆଉ ହେନ୍ତି ବ୍ରିଜ୍ଟା ବନା ହେଇଛି ହେନ୍ତି ଅଛେ ନ ଆଉ ଅନ୍ଧାରିଆ ପକେଇକରି ଅଛେ 2016 ଇନ ଗୋଟେ ପୋଲ ବନାବାର ଲାଗି କାମ ମୁଲ ହେଇଥିଲା ହେଲେ ଠିକାଦାର ଅଧା କାମ କରିକି ପଲେଇ ଯାଇଛେ ପିଲା ଛୁଆ ସ୍କୁଲ ଯିବାକେ ହେଉ କି ଗାଁ ଲୋକେ ସହର ଆସବାର ହେଉ ଅଣ୍ଟେକ ପାଇନ୍ ଭିତରେ ଯିବା ଆସବା କରସନ୍ ରାସ୍ତାଟେ ନାଇଁ ଥିବାର ଲାଗି ଆମ୍ବୁଲାନ୍ସଟେ ବି ନାଇଁ ଆସିପାରବାର ସିଆଡ଼େ ଏବେ ନଦୀନେ କମ୍ ପାଇନ୍ ଥିବାର ଲାଗି ଜାନା ଆନା ଟିକେ କରି ହେଉଛେ କିନ୍ତୁ ବର୍ଷା ମାସ ହେଲେ ମହାନଗର ଠାନୁ ଅଲଗା ହେଇଯାଉଥିବାର କହିବାର ସଙ୍ଗେ ଇ ବାବଦନେ ବହୁତ ମହାନଗର ନିଗମ ଆର୍ ଜିଲ୍ଲାପାଳଙ୍କୁ ଜଣେଇଥିଲେ ବିଲ୍ କିଏ ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍ ସିଆଡ଼େ ଇ ବାବଦନେ ମହାନଗର ନିଗମ ଅଧିକାରୀ କ୍ୟାମେରା ଆଗେ କିଛି ମୁଁ ନାଇଁ ଖୁଲବାର ଯାସୁଁ ଏନ୍ତା ପାନ୍ ବର୍ଷା ଦିନେ ତ ଯାଇ ନା ପାରୁ ପାନ୍ ପୁରା ଫୁରି ଆସି ଆଉ ବ୍ରିଜ୍ ଯେନ୍ ଦିଶୁଛେ ବ୍ରିଜ୍ ଉପରେ ବି ପାନ୍ ଯାସି ହଁ ସଜ ବନେଇଛନ୍ ବାଗିଟା ମୁଁ ଆସିଲେ ବନାଲେ ଅଧା ଟିକେ ବନେଇଦେଲେ ଆଉ ଫେରି ଭାଗିଦେଲି ବଡ଼ ହଁ ବଡ଼ ବନାବାର କଥା ତାର ଉପରୁ ପାନ୍ ଯାସି କେବୁନ ନାଇଁ ନ ଆମର ଜୋର ବଢ଼ିଗଲେ ସେ ଫାଲ୍କେ ଆମେ ଯାଇ ନାଇଁ ପାରୁ କି ଫାଲ୍କେ ଆସି ନାଇଁ ପାରନ୍ ଆଦି ପୁଲିଆ ଫେର୍ ବନେଇଛ ଆଦି ଅଧା ବଟିଆ ମଝା ଥି ନାଇଁ ଦେଖୁଛ ନାଇଁ ପାରନ୍ ପଢ଼ି ଯାଇ ନାଇଁ ପାରନ୍ ପାନ୍ ଭଲ କେନ ଯିବି ଏ ସାନ୍ ସାନ୍ ଛୁଆମାନେ ଲହକି ନାଇଁ ପାରନ୍ ଆମର ପରାତି ଭଲ ନାଇଁ ନ ରାସ୍ତା ସେ ଫାଲେ ଫେର୍ ଭଲ ନାଇଁ କି ଫାଲେ ଫେର୍ ଭଲ ନାଇଁ ମହାନଗର ନିଗମ ନ ସାମିଲ ହେଲା ପରେ ଅନେକ ଆଶା ଥିଲା ଏ ମାକନୁପଡ଼ା ଲୋକର ଯେ ସୁବିଧା ପାଇପାରିବେ ହେଲେ ଏ ଗାଁକେ ନାଇଁ ନ ଭଲ ରାସ୍ତା ଖଣ୍ଡେ କି ନାଇଁ ନ ନଦୀ ନ ଗୋଟେ ପୁଲିଆ ଯେନ୍ଟାକେ ନେଇକି ସମ୍ବଲପୁର ମହାନଗର ନିଗମ ଅଧିକାରୀ ବି କ୍ୟାମେରା ଆଗରେ ମୁହଁ ନାଇଁ ଖୁଲ୍ବାର୍ ଇସବୁକେ ଦେଖ୍ଲା ପରେ ସମ୍ବଲପୁର ମହାନଗର ନିଗମର ବିଧି ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଉଠ୍ସି ସମ୍ବଲପୁରନୁ କ୍ୟାମେରା ପର୍ସନ୍ ରୋହିତ ସିଂ ସାଙ୍ଗେ ମଳୟ ଭୋଇ ଅର୍ଗସ୍ ନ୍ୟୁଜ୍